ହାଇ ପିଲାମାନେ, ଆଜି ଏ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପାଠ ପଢ଼ିବା ନା ଗପ ଶୁଣିବା? ଆଜି ଗୋଟେ ଗପ ଶୁଣିବା। ଗୋଟିଏ ବଡ଼ ଜଙ୍ଗଲ। ବଡ଼ ଜଙ୍ଗଲରେ କେଉଁମାନେ ଥାନ୍ତି? ଜୀବଜନ୍ତୁ, ପଶୁ ପକ୍ଷୀ। ସେଇ ଜଙ୍ଗଲରେ ଦଳେ ମାଙ୍କଡ଼ ରହୁଥିଲେ। ମାଙ୍କଡ଼ ମାନେ କେମିତି ଜାଣିଛ ତ? ତମ ଭଳିଆ ଦୁଷ୍ଟ। ତମେ ଯେମିତି ଦୁଷ୍ଟାମି କର, ଦୌଡ଼ା ଦୌଡ଼ି କର, ଗଛ ଚଢ଼, ମାଙ୍କଡ଼ ମାନେ ଆହୁରି ମଧ୍ୟ ଦୁଷ୍ଟ ହୁଅନ୍ତି। ଗଛ ଚଢ଼ନ୍ତି, ପାହାଡ଼ ଚଢ଼ନ୍ତି, ପୋଖରୀରେ ପାଣିରେ ପହଁରନ୍ତି, ହେଲା। ସେଇ ମାଙ୍କଡ଼ ମାନେ ଦିନେ ସନ୍ଧ୍ୟାବେଳେ ଗୋଟେ ପୋଖରୀ ପାଖରେ ପହଞ୍ଚିଲେ। ଆଉ ସେ ପୋଖରୀ କୂଳରେ କ'ଣ ଥିଲା? ଗୋଟେ ବିରାଟ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛରେ ପୁରା ନାଲି ନାଲି ଆମ୍ବ ସବୁ ଫଳିଥିଲା। ସେମାନେ ଗଛରେ ଚଢ଼ିଗଲେ ଆମ୍ବ ସବୁ ଖାଇ। ତାପରେ କ'ଣ ହେଲା ନା, ଆମ୍ବ ଖାଇସାରି ସେମାନେ ଗଛ ଡାଳରେ ବସିଥାନ୍ତି। ସନ୍ଧ୍ୟା ସମୟ। ପୋଖରୀ ଭିତରେ ସେମାନେ ଜହ୍ନକୁ ଦେଖିଲେ। ଆକାଶରେ ଥିବା ଜହ୍ନକୁ ସେମାନେ ପୋଖରୀ ଭିତରେ ଦେଖି ଖୁସି ହେଇଗଲେ। ସେମାନେ ଜହ୍ନକୁ ଧରିବା ପାଇଁ ଚାହିଁଲେ। ସମସ୍ତେ ମିଶି ଏଥିପାଇଁ ଯୋଜନା କରୁଥାନ୍ତି। ଏହି ସମୟରେ ଜଣେ ମାଙ୍କଡ଼ ଶୀଘ୍ର ଜହ୍ନକୁ ଧରିବ ବୋଲି ପୋଖରୀ ପାଣିକୁ ଡେଇଁ ପଡ଼ିଲା। ସେ ଯେମିତି ଡେଇଁ ପଡ଼ିଛି, ପୋଖରୀ ଭିତରୁ ଜହ୍ନ ମଧ୍ୟ କୁଆଡ଼େ ପଳାଇଗଲା। ସେଇ ମାଙ୍କଡ଼ଟି ଓଦା ସରପଟ ହେଇ ଗଛ ଉପରକୁ ଚଢ଼ିଗଲା। ତାକୁ ଅନ୍ୟ ମାଙ୍କଡ଼ମାନେ ରାଗିକି କହିଲେ, "ତୁ ଡେଇଁ ପଡ଼ିବାରୁ ତୋ କୁଦାରେ ଜହ୍ନ ଲୁଚିକି ପଳାଇଗଲା।" ଏହା ପରେ ସେମାନେ ଚୁପଚାପ ସେଠି ବସିଲେ। ପୁଣି କିଛି ସମୟ ପରେ ଜହ୍ନ ସେହିଠାରେ ପୋଖରୀ ଭିତରେ ଦେଖାଗଲା। ପୁଣି ଥରେ ଜହ୍ନକୁ ଦେଖି ସେମାନେ ଯୋଜନା କଲେ, ଏବେ ଆମେ ଚୁପଚାପ ହୋଇ ଜହ୍ନକୁ ଧରିବା। ସେଥିପାଇଁ ସେମାନେ କ'ଣ ଯୋଜନା କଲେ ନା, ଜଣେ ଆଉ ଜଣଙ୍କର ହାତ ଧରା ଧରି ହେଇ ଗଛ ଡାଳରୁ ପୋଖରୀ ଭିତରକୁ ଝୁଲିବେ ଏବଂ ମାଙ୍କଡ଼କୁ ଧରି ପକାଇବେ। ଏଇ ଯୋଜନା ଅନୁସାରେ ସେମାନେ କାମ କଲେ। କିନ୍ତୁ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମୋଡ଼କି ଭାଙ୍ଗିଗଲା। ଡାଳ ସହିତ ସମସ୍ତ ମାଙ୍କଡ଼ ପୋଖରୀ ଭିତରେ ପଡ଼ିଲେ। ସମସ୍ତ ମାଙ୍କଡ଼ ପୁଣି ଥରେ ଦୁଃଖରେ ଯାଇ ଗଛ ଉପରେ ଚଢ଼ିଗଲେ। ଗଛ ଉପରେ ବସିଥାନ୍ତି। ଏମାନଙ୍କର କାମ ଜଣେ ଦେଖୁଥାଏ। କିଏ ନା ବୁଢ଼ା କୁମ୍ଭୀରଟିଏ। ସିଏ ଭାବିଲା, ମୁଁ ଏ ମାଙ୍କଡ଼ମାନଙ୍କୁ ଆଜି ଖାଇବି। ସେଥିପାଇଁ ସେ ଗଛ କୂଳ ପାଖକୁ ଆସିଲା ଏବଂ ମାଙ୍କଡ଼ମାନଙ୍କୁ କହିଲା, "ଆରେ ମାଙ୍କଡ଼ମାନେ, ମୁଁ ପରା ଜହ୍ନର ଘର ପାଖରେ ରହୁଛି। ଜହ୍ନ ଘର ପାଖରେ ମୋ ଘର। ଜହ୍ନ ଘର ପାଖରେ ମୋ ଘର। ତୁମେ ମୋ ସହିତ ଚାଲ, ମୁଁ ତୁମକୁ ଜହ୍ନ ଦେଖାଇ ଦେବି।" ଏହା ଶୁଣି ମାଙ୍କଡ଼ମାନେ ଖୁସି ହେଇ କୁମ୍ଭୀର ସାଥିରେ ଯିବା ପାଇଁ ବାହାରିବା ସମୟରେ ଗୋଟେ ବୁଢ଼ା ମାଙ୍କଡ଼ ଆସି କହିଲା, "ତୁମେମାନେ ମାଙ୍କଡ଼ ସହିତ ଯଦି ଯିବ, ମାଙ୍କଡ଼ ତୁମମାନଙ୍କୁ ଖାଇଦେବ।" ଏହା ଜାଣିପାରି ମାଙ୍କଡ଼ମାନେ ଆଉ କୁମ୍ଭୀର ସାଙ୍ଗରେ ଗଲେ ନାହିଁ। ସେମାନେ ବୁଢ଼ା ମାଙ୍କଡ଼କୁ ଧନ୍ୟବାଦ ଦେଲେ ଆଉ କହିଲେ, "ଯାହା ହଉ, ତୁମେ ଆଜି ଆମର ଜୀବନ ବଞ୍ଚାଇ ଦେଲ।" ତେଣୁ ଏ ଛୋଟ ଛୋଟ ପିଲାମାନେ, ତୁମମାନଙ୍କୁ ମୁଁ କହିବି, ତୁମେମାନେ ସବୁବେଳେ ବଡ଼ମାନଙ୍କର କଥା ମାନିବ, ସେମାନଙ୍କର ଉପଦେଶ ମାନିବ, ଦୁଷ୍ଟାମି କରିବ। ଧନ୍ୟବାଦ।